ସକାଳୁ ଫାରାଷ୍ଟିର ଅଭିଷେକ ହେଲା। ପୁଣି ଭାର ଭାର ଜିନିଷ ଆସିଲା, ଯାବତ୍ ସରଞ୍ଜାମ, ଯାହା ସେ କହିଛି ଯାହା ନ କହିଛି ସବୁ। ଫାରାଷ୍ଟି ନିତ୍ୟକର୍ମ ସାରିଲା। ଖବର ମିଳିଛି ଆଜି ସେ ଗାଁ ଛାଡ଼ି ଯିବ। ତେଣୁ ସମସ୍ତଙ୍କର ଛାତି ଦମ ଦମ। ବିପଦର ବେଳ ପାଖେଇ ଆସୁଛି। ଫାରାଷ୍ଟି କାମର କଥା କହିବ। ସମସ୍ତଙ୍କୁ ସେ ଏକାଠି କଲା। ତୁନି ହୋଇ ସମସ୍ତେ ବସିଲେ। ହୁକୁମ ଦେଲା, ଯାଅ ସମସ୍ତେ ଗାଧୋଇ କରି ଆସିବ। ଯଦି ସେ କହିଥାନ୍ତା ଯାଅ ମରିକରି ଆସିବ, ତାହା ବି ସହି। ବଡ଼ ଲୋକମାନଙ୍କର ପିଲାଙ୍କ ପରି ଖେଳିବାକୁ ଖିଆଲ ହୁଏ। ଗାଧୋଇ ପାଧୋଇ ଯୁଡ଼ାରେ ତେଲ ବୋଳି ପୁଣି ସମସ୍ତେ ରୁଣ୍ଡିଲେ। ଲୁଙ୍ଗି ପିନ୍ଧି ମୋଟା ପିକା ଲଗେଇ ଦେଇ ଫାରାଷ୍ଟି ମହାପ୍ରଭୁ ବସିଥାନ୍ତି। ସହଚରମାନେ ଠିଆ ହୋଇଥାନ୍ତି। ଅପେକ୍ଷା କରି ମହାପ୍ରଭୁ କହିଲେ, ଓବେ ସାଉ, କୋଥଳିଟା ଆଣିବୁଟି। ଗୋଟାଏ ମୁଣି ଆସିଲା। ସମସ୍ତିଙ୍କ ନିଘା ସେହି ଆଡ଼କୁ। ମୁଣିରେ ହାତ ପୂରେଇ କାଠ କଣ୍ଢେଇଟିଏ ଫାରାଷ୍ଟି ବାହାର କଲା। ତାହାର ମୁଣ୍ଡରେ ସିନ୍ଦୂର ବୋଳା ହେଇଛି। କନ୍ଧମାନଙ୍କ ଆଗରେ ଦୁଇଥର କଣ୍ଢେଇକୁ ନଚେଇ ଦେଇ ଗୋଟିଏ ପଥର ଉପରେ ଥାପିଦେଲେ। ଗମ୍ଭୀର ହୋଇ କହିଲେ, ହେଇ ଦେଖ ତିରୁପତି ଠାକୁର, ଜୁହାର ଜୁହାର କର ଜୁହାର। ଚାରିଆଡ଼ୁ ଶବ୍ଦ ହେଲା, ଜୁହାର ମା, ଜୁହାର ଜୁହାର। ଫାରାଷ୍ଟି କହିଲା, ଆରେ ମା ନୁହେଁରେ ବାପା। ଠାକୁର ଯେ ସେ ମା ବି ବାପା ବି ମହାପ୍ରଭୁ। ଫାରାଷ୍ଟି କିଛି କହିଲେ ନାହିଁ। ଲୋକଙ୍କର ମନ କଳିବା ଲାଗି ଅନେଇ ରହିଲେ। ସମସ୍ତିଙ୍କ ଦୃଷ୍ଟି ସେଇ କଣ୍ଢେଇ ଉପରେ। ଯେ ଠାକୁର ଭଲ ପାଏ, ଯେକୌଣସି ଠାକୁର ଦେଖିଲେ ତାର ମୁଣ୍ଡ ନଇଁ ପଡ଼େ। ତିରୁପତି ଠାକୁର କିଏ ସେମାନେ ଜାଣନ୍ତି ନାହିଁ, କିନ୍ତୁ ସମ୍ମାନ ଉଣା ନାହିଁ କାହାରି ଆଖିରେ। ଏତେ କ'ଣ ଅନେଇଛ, ଦେଖୁଛ ଇଚ୍ଛା କଲେ ତମକୁ ଖାଇଦେବ ରେ। ମହାପ୍ରଭୁ ମହାପ୍ରଭୁ ସେମିତି କହିଲେ ଆମେ ମରିଯିବୁ ନାହିଁ କି? ଶୁଣ କନ୍ଧମାନେ, ତୁମେ ସବୁ ଗାଧୋଇ କରି ଆସିଛ। ଜଣ ଜଣ କରି ଯାଇ ତିରୁପତି ଠାକୁର ମୁଣ୍ଡରେ ହାତ ଦେଇ ସଫା ସଫା କହିଯାଅ, କିଏ କେଉଁଠି କେତେ ବଣ ମାରିଛ। ତ ଏଇଟା ଟେକ୍ନିକ୍ ଥିଲା ଆଉ କ'ଣ। ଫାରେଷ୍ଟି ମିନ୍ସ ଫରେଷ୍ଟର, ଆଉ ଗାରଡ଼ ବୋଲି କହୁଛନ୍ତି ଗାର୍ଡ଼କୁ, ଫରେଷ୍ଟ ଗାର୍ଡ଼କୁ। ସେମିତି ଲେଞ୍ଜର ଗୋଟେ ଥିଲା, ଲେଞ୍ଜର ମିନ୍ସ ଫରେଷ୍ଟ ରେଞ୍ଜର। ତ ଏଇଟା ଟ୍ୟାକ୍ସ ଆସେସମେଣ୍ଟର ଟାଇମ୍ ଥିଲା ଖରା ଦିନରେ। କିଏ କେଉଁଠି ପୋଡ଼ୁ ଚାଷ କରୁଛି, ଗଛ ଗଛ ବଣ କ୍ଲିୟରିଂ କରୁଛି, ସେଇଟା ଫରେଷ୍ଟର ଦେଖିବା ପାଇଁ ଆସିଛି। ତ ଦିସ୍ ୱାଜ୍ ଦେୟାର ଟେକ୍ନିକ୍। ତ ଏଇ ଏକ୍ସେପ୍ଟଟା ଅଛି ବହି ଅମୃତର ସନ୍ତାନରୁ। ଗୋପୀନାଥ ମହାନ୍ତି ଲେଖିଥିଲେ 1948ରେ। ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟର। ସେ ଥିଲେ ସେଇ ଟାଇମରେ ଡେପୁଟି କଲେକ୍ଟର। ଆଉ ସେ ଏଇ ସବୁ ଜିନିଷ ଅବଜର୍ଭ କରିଥିବେ ମୋଷ୍ଟ ଓନ୍ଲି। ତ ତାଙ୍କ ଏକ୍ସପିରିଏନ୍ସରୁ ସେ ଲେଖିଛନ୍ତି।